ହଜାଇଥିବା ଟଙ୍କା ବ୍ୟାଗ୍ ଫେରି ପାଇଲେ ଯୁବକ। ଆଜିର ସମୟରେ ଟଙ୍କା ପାଇ ଫେରାଇବା ଘଟଣା ଖୁବ୍ କମ୍ ଦେଖିବାକୁ ମିଳେ, ତାହା ପୁଣି ଲକ୍ଷାଧିକ ଟଙ୍କା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଅଞ୍ଚଳରେ। ସୂଚନା ଅନୁଯାୟୀ, କଟକ ଜିଲ୍ଲା କଇଥା ଅଞ୍ଚଳର ପ୍ରଦୀପ୍ତ ନାଥ ଓ କିଛି ଯୁବକ ସୋମବାର ରାତିରେ ପୁରୀରୁ ଓମ୍ ବସ୍ରେ ଛତିଆ ଫେରୁଥିଲେ। ନିଜ ବ୍ୟାଗ୍ ସହିତ ଭୁଲବଶତଃ ଅନ୍ୟ ଗୋଟିଏ ବ୍ୟାଗ୍ ମଧ୍ୟ ଗାଡ଼ିରୁ ନିଜ ସାଥୀମାନଙ୍କର ଭାବି ନେଇ ଆସିଥିଲେ। ବସ୍ଟି ଛତିଆରୁ ଚାଲିଯିବା ପରେ ଉକ୍ତ ବ୍ୟାଗ୍ଟି ତାଙ୍କର ନୁହେଁ ବୋଲି ଜାଣିବାକୁ ପାଇଥିଲେ। ହେଲେ ସେତେବେଳକୁ ବସ୍ ଚାଲିଯାଇଥିଲା। ଉକ୍ତ ବ୍ୟାଗ୍କୁ ଛତିଆ କଲେଜ ପାଖରେ ଥିବା ସାରଳା ହୋଟେଲର ମାଲିକ ହରିହର ନାଥଙ୍କ ଜିମା ଦେଇ ସମସ୍ତ ବିଷୟରେ ଜଣାଇ ଚାଲିଯାଇଥିଲେ। ତୁରନ୍ତ ଏ ସମ୍ପର୍କରେ ହୋଟେଲ ମାଲିକ ଯାଜପୁର ଜିଲ୍ଲା ବସ୍ ମାଲିକ ସଂଘକୁ ଖବର ଦେଇଥିଲେ। ଉକ୍ତ ବସ୍ କର୍ମଚାରୀଙ୍କ ସହିତ ଯୋଗାଯୋଗ କରି ପାଇଥିବା ବ୍ୟାଗ୍ ସମ୍ପର୍କରେ ସୂଚନା ଦେଇଥିଲେ। ମଙ୍ଗଳବାର ଦିନ ଏହି ବ୍ୟାଗ୍ରୁ କିଛି ଜରୁରୀ କାଗଜପତ୍ର ସହ 1 ଲକ୍ଷରୁ ଅଧିକ 3 ବିଡ଼ା ଟଙ୍କା ଦେଖିବାକୁ ପାଇଥିଲେ। ଏହି ବ୍ୟାଗ୍ଟି ବରୀ ବ୍ଲକ ଭଅଁରା ପଞ୍ଚାୟତର ଅଜୟ କୁମାର ଦାସଙ୍କର ବୋଲି ଜଣାପଡ଼ିଥିଲା। ତାଙ୍କ ସହିତ ଯୋଗାଯୋଗ କରି ଟଙ୍କା ସହିତ ବ୍ୟାଗ୍କୁ ହସ୍ତାନ୍ତର କରାଯାଇଥିଲା। ଟଙ୍କା ବ୍ୟାଗ୍କୁ ଫେରି ପାଇବା ପରେ ଯୁବକ ଜଣଙ୍କ ବିଭୋର ହୋଇ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏଭଳି ସାଧୁତା କାର୍ଯ୍ୟ ପାଇଁ ପ୍ରଶଂସା ସାଉଣ୍ଟିଛନ୍ତି ହରିହର ନାଥ ଓ ପ୍ରଦୀପ୍ତ ନାଥ। ଯାଜପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍। ପରିଚୟ ଦେବୁ। ନା, ପ୍ରଦୀପ କୁମାର ନାଥ ଆଉ ଆନନ୍ଦ ବଜାର ଘର। ବ୍ୟାଗ୍ ଯାଇଥିଲୁ, ପୁରୀ ଯାଇଥିଲୁ। ଆସିଲା ଭିତରେ ଏଇ ଛତିଆରେ ଆମେ ଓହ୍ଲେଇଲୁ। ଆସିଲା ଭିତରେ ବ୍ୟାଗ୍ଟା ଆମ ବ୍ୟାଗ୍ ପାଖରେ ସେ ଭାଇଙ୍କ ବ୍ୟାଗ୍ଟି ବି ରହିଯାଇଥିଲା। ମୁଁ ଅନ୍ୟମନସ୍କରେ ବ୍ୟାଗ୍ଟାକୁ ନେଇ ଆସିଥିଲି। ଆଣିକି ଭାଇଙ୍କି ଦେଲି, ହୋଟେଲରେ ହରିଆଙ୍କି ଦେଲି। ଦେଲା ଭିତରେ ତାଙ୍କୁ କଣ୍ଟାକ୍ଟ କାଲି ରାତିରେ ବି କରିଥିଲୁ। ସକାଳେ ଆସିଲୁ, ପଚାରୁଥିଲୁ, ଏ ଭାଇ, ଦେଖିବା ଟିକେ ବ୍ୟାଗ୍ଟାରେ କ'ଣ କଣ୍ଟାକ୍ଟ ନମ୍ବର କେମିତି କ'ଣ ଥବ, ଆମେ ଖୋଜି ଖାଜି ବ୍ୟାଗ୍ଟାକୁ ଦେଇଦେବା। ଆଉ କଣ୍ଟାକ୍ଟ ନମ୍ବର ପାଇଲୁ। ହରିଆ ବି କାଲି ଫୋନ୍ କରିଥିଲେ ଯାଜପୁର ଟାଉନ୍। ସେଠିକି ଫୋନ୍ କରିଥିଲା ଭିତରେ ନମ୍ବର ପାଇଗଲୁ, ଆଡ୍ରେସ୍ ପାଇଲୁ। ତାପରେ ସେ ଭାଇ ବି କହିଲେ, ହଁ, ଆମେ ଯାଉଛୁ ଆଉ ବ୍ୟାଗ୍ଟା ନେଇକି ଯାଇକି ଆସିବୁ। ଆଉ ଶାଳା ହୋଟେଲ ଓନର। ଏ ପିଲାଟି ବବୁଲୁ ବୋଲି ପିଲାଟି, ଆନନ୍ଦ ବଜାର ଯେଉଁ ପିଲାଟି, ସେ କାଲି ବସ୍ରେ ଆସିଲା, ମିଷ୍ଟେକ୍ରେ ଗୋଟେ ବ୍ୟାଗ୍ ନେଇ ଆସିଥିଲେ। ସେ ବ୍ୟାଗ୍ ଆଣି ମୋତେ ସେ ନ ଦେଖିକି ମଧ୍ୟ ମୋତେ ଜିମା ଗୋଟେ ବିଶ୍ୱାସରେ ଦେଇଗଲେ ଯେ ଭାଇ, ଗୋଟେ ବ୍ୟାଗ୍ଟା ଏମିତି ଭୁଲ ବସ୍ରୁ ନେଇ ଆସିଛୁ, ସେ ଯାଜପୁର ଟାଉନ୍ ଯାଉଛି ସେ ଗାଡ଼ି, ଆଉ ସେ ବ୍ୟାଗ୍ଟା ଟିକେ ରଖିଥାନ୍ତୁ, ଯଦି ସେ ଲୋକ କେମିତି କ'ଣ କଣ୍ଟାକ୍ଟ କରି ଆପଣ ଦେଇଦେବେ। ତାପରେ ସକାଳକୁ ମୁଁ ବି ବ୍ୟାଗ୍ ଚେକ୍ କରିନି। ସକାଳକୁ ସେ ଭାଇ ଜଣେ ଆସିଲେ। ଆସିଲା ପରେ କହିଲା, କ'ଣ କରିବା, ବ୍ୟାଗ୍ଟା କେମିତି କ'ଣ ପହଞ୍ଚେଇବା? ମୁଁ ଯାଜପୁର ଟାଉନ୍ ଆମର ଯିଏ ସେକ୍ରେଟାରୀ ଅଛନ୍ତି, ତାଙ୍କ ପାଖକୁ ଫୋନ୍ କରି ଜଣେଇଥିଲି ଯେ ଯାଜପୁର ଟାଉନ୍ ଆମର ଗୋଟେ ଜଣେ ବ୍ୟାଗ୍ ଏମିତି ଓମ୍ ବସ୍ରେ ସେ ବ୍ୟାଗ୍ଟା ଛାଡ଼ିଛନ୍ତି, ସେ ବ୍ୟାଗ୍ଟା ବୁଝିବେ ଟିକେ କାହାର, ତାକୁ ଆମେ ପୁରା ପହଞ୍ଚେଇ ଦେବା। ତାପରେ ଆସିକିରି ଏ ପିଲା ଆମେ ଦେଖିଲୁ, ଡକୁମେଣ୍ଟ ଦେଖିଲୁ, ସବୁ ପ୍ରକାର ଡକୁମେଣ୍ଟ ଅଛି, କିଛି ପଇସା ବି ତା ଦେହରେ ବଣ୍ଡଲ ଆକାରରେ ଅଛି। ତାପରେ ଆମେ ସେ ଆଉ କ୍ୟାସ୍ ତ ଗଣିନୁ, କିଛି କରିନୁ। ସେ ଲୋକଙ୍କୁ ଯାହା କଣ୍ଟାକ୍ଟ ହେଲା, ସେ ଭାଇ ଆସି ଏବେ ପହଞ୍ଚିଲେ ଆମ ପାଖରେ। ଏବେ ତାଙ୍କ ଜିନିଷଟା ଚେକ୍ କରି ସେ ନେବେ, ଦେଖିବେ ତାଙ୍କ ଜିନିଷ ଠିକ୍ ଅଛି ନା ନାହିଁ। ପରିଚୟ ଦେବୁ। ମୋ ନାଁ ଅଜୟ କୁମାର ଦାସ। ଘରଟା ହେଉଛି ଭଁରା ପଞ୍ଚାୟତ, ରାୟପୁର ଶାସନ। କ'ଣ ହେଇଥିଲା କାଲି ଯେଉଁ ଘଟଣା, କ'ଣ କେମିତି କ'ଣ ବ୍ୟାଗ୍? ଘଟଣା କ'ଣ, ମୋର ଜଣେ ବଡ଼ ଝିଅ ମେଡ଼ିକାଲରେ ଆଡ଼ମିସନ୍ ହୋଇଛନ୍ତି କଟକ ଆଇଆଇଜିଏଚ୍ରେ। ତାଙ୍କର ହେଇଛି ଲିଭର ଇନଫେକ୍ସନ୍, ଦଣ୍ଡିସି। ଆଉ ମୁଁ କାଲି ଯୋଡ଼ାରୁ ଛୁଆଙ୍କୁ, ମିସେସ୍କୁ ନେଇକି ଆସିଥିଲି ତାଙ୍କ ପାଖରେ ଛାଡ଼ିବା ପାଇଁ। ଛାଡ଼ିବା ପାଇଁ ଯଦି ଆସିଥିଲି, କାଲି ବର୍ଷା ପ୍ରବଳ ହେଉଥିଲା, ଛୁଆଙ୍କୁ ସେଠି ରଖିବା ପାଇଁ ସୁବିଧା ନଥିଲା। ମୁଁ ଝିଅକୁ, ପୁଅକୁ ନେଇଗଲି ଆମ ଘରେ ଯାଜପୁରରେ ଛାଡ଼ିକି ଆସିବା ପାଇଁ। ଆସିବୁ ଯଦି, ଆମ କାଲି ବରି ଆସିବା ପାଇଁ କୌଣସି ବସ୍ ନଥିଲା। ଆମେ ଗୋଟେ ସିଂପୁର ବସ୍ରେ ରାତି 9ଟା 5ରେ ଉଠିଲୁ। ଉଠିଲା ଭିତରେ ମୋର ବ୍ୟାଗ୍ଟା ଆମେ ଯେଉଁଠି ବସିଲୁ, ଯେଉଁ ସିଟ୍ରେ, ଉପର ସିଟ୍ରେ ବ୍ୟାଗ୍ଟା ରଖିଦେଇଥିଲୁ। ରଖିବା ଭିତରେ ମୁଁ ଯେତେବେଳେ ଆସିକି ଆମେ ଓହ୍ଲେଇଲୁ କେଉଁଠି ନା ଆମର ବରୁହାଁ ଛକରେ ଓହ୍ଲେଇବୁ ବୋଲି ଭାଇ ଫୋନ୍ କଲେ, ବରୁହାଁ ଛକରେ ଓହ୍ଲାନ୍ତୁ, ଗାଡ଼ି ଯିବ, ନେଇ ଆସିବ। ଆମେ ବରୁହାଁ ଛକରେ ଓହ୍ଲେଇବୁ ବୋଲି ହରିପୁର ପାଖରେ ଯେତେବେଳେ ଉଠେଇଲି, ଛୁଆଙ୍କୁ ଉଠେଇକି ବ୍ୟାଗ୍ ଖୋଜିଲି, ବ୍ୟାଗ୍ଟା ପାଇଲିନି। ପାଇଲିନି, ତାପରେ ମୁଁ ବ୍ୟସ୍ତ ଭିତରେ ଖୋଜାଖୋଜି କଲି। ଖୋଜାଖୋଜି ଭିତରେ ଆଉ ସେମିତି ତ କୌଣସି ଗୋଟେ କେଉଁଠି ଯାଇଛି କି କିଏ ନେଇଛନ୍ତି, ଆଉ ଜାଣି ହେଲାନି। ତାପରେ ମୁଁ ଯେତେବେଳେ ଆଜି ସକାଳେ ସକାଳେ ମୋତେ ଜଣେ ବାବୁ ଫୋନ୍ କଲେ। କହିଲେ, ଆପଣଙ୍କ ନାଁ କ'ଣ? ମୁଁ କହିଲି, ମୋ ନାଁ ଅଜୟ କୁମାର ଦାସ। କହିଲେ, ଆପଣଙ୍କ ଘରଟା? ମୁଁ କହିଲି, ଭଁରା ପଞ୍ଚାୟତ, ରାୟପୁର ଶାସନ। କହିଲେ, ଆପଣଙ୍କର କିଛି ବ୍ୟାଗ୍ ହଜିଛି? ମୁଁ କହିଲି, ହଁ, ବ୍ୟାଗ୍ ଗୋଟେ କାଲି କେଉଁଠି ମିଷ୍ଟେକ୍ରେ ହଜିଛି କି କିଏ ନେଇଛନ୍ତି, ମୁଁ ଆଉ ଜାଣିପାରିନି। ଆଉ କହିଲେ, ଆପଣଙ୍କ ବ୍ୟାଗ୍ଟା ଆମ ଗୋଟେ ଛତିଆ ନା ଆଜ୍ଞା, ହଁ, ଛତିଆ ପାଖରେ ଆମେ ଜଣେ ଆମ ପିଲା ଜଣେ ପାଇଛନ୍ତି, ଆଉ ଅଛି ବ୍ୟାଗ୍ଟା, ଆଉ ଆସନ୍ତୁ ନେଇଯିବେ। ତ ମୁଁ ଘରୁ ଫେର ଆଉ ଗୋଟେ ଆମ ସେ ପୁତୁରାଙ୍କୁ କହିଲି, ବାଇକ୍ରେ ଆସିକି ଏଠି ବର୍ତ୍ତମାନ ଆସିକି ପହଞ୍ଚିଲି। ଆଚ୍ଛା, ବ୍ୟାଗ୍ରେ କ'ଣ କ'ଣ ଥିଲା? ବ୍ୟାଗ୍ରେ ଆଜ୍ଞା ଦେଖନ୍ତୁ ଡ୍ରେସ୍ ପତ୍ର ଥିଲା ସବୁ, ତା ସହିତ ମୋର ଡକୁମେଣ୍ଟ, ଗାଡ଼ିର RC book, DL, Aadhaar card, PAN card, ତା ସହିତ କ୍ୟାସ୍ ବି ଥିଲା। ମେଡ଼ିକାଲ ପାଇଁ ମୁଁ ବ୍ୟାଙ୍କରୁ କାଲି କିଛି କ୍ୟାସ୍ ଆଣିଥିଲି। ଆଉ ଆମେ ପାର୍ଟନର ହେଇକି ଗୋଟେ ବେପାର କରୁଛୁ ଚାରିଜଣ, ସେ ବେପାର ପଇସା ବି ଥିଲା କିଛି। ମୁଁ ହଡ଼ବଡ଼ିରେ କାଲି ମୁଁ କ୍ୟାସ୍ ଅବଶ୍ୟ ଗଣିନି ଆଜ୍ଞା, କେତେ ଅଛି କ'ଣ ନାହିଁ କାହିଁ କହିପାରିବିନି। ଯାହା ହଉ ମୁଁ ଧରିକି ସବୁ ଯାକ ଏକଠା କରିକି ମୁଁ ଆସିଥିଲି ଆଜ୍ଞା। ଆଜ୍ଞା ଯାହା ହେଲେ ବି ମୁଁ ଟୋଟାଲ୍ ଲକ୍ଷେ ପରେ ଟଙ୍କା ଧରିକି ଆସିଥିଲି ଆଜ୍ଞା। ତା ଦେହରୁ କାଲି ସେଠି ଯାହା ବସ୍ ଭଡ଼ା ଖର୍ଚ୍ଚ ଏପଟ ସେପଟ ହେଇଛି, ଆଉ ଯାହା ଥିଲା ସବୁ ସେ ବ୍ୟାଗ୍ରେ ଥିଲା ଆଜ୍ଞା। ଆଚ୍ଛା, ଗୋଟେ ବଣ୍ଡଲ କେତେ କ'ଣ ଅଛି କହିପାରିବେ କି? ଗୋଟେ ବଣ୍ଡଲ ଆଜ୍ଞା ଦୋକାନ ପଇସା ବୋଧେ 40,000 କି 42,000 ଥିବ ଆଜ୍ଞା। ଗୋଟେ ଦୋକାନ ପଇସା ଲେଖା ହେଇଛି, ଆଉ ଗୋଟେ ସାଧା ପେପରରେ ଗୁଡ଼ା ହେଇକି ରବର ବନ୍ଧା ହେଇଛି ଆଜ୍ଞା। ମୁଁ ସେଟା ଟୋଟାଲ୍ କରିକି ଆଣିଥିଲି, ବ୍ୟାଙ୍କ ପଇସା ଏ ପଇସା, ମୁଁ ସେଟା ଟୋଟାଲଟା କହିପାରିବିନି ଆଜ୍ଞା। ଆଜ୍ଞା ଆନୁମାନିକ ଟୋଟାଲ ମୁଁ ଭାବୁଛି ଲକ୍ଷେ ପାଖାପାଖି ହେବ, ନହେଲେ କମ୍ ହେବ। ତା ଦେହରୁ ଖର୍ଚ୍ଚ ହେଇଛି କାଲି, ବସ୍ ଭଡ଼ା ଦେଲୁ, ଆମେ ଆସିଲୁ, ସେଠି ଯେଉଁ ଚେକଅପ୍ ପାଇଁ ଦେଲୁ, ଅନ୍ୟାନ୍ୟ ଖର୍ଚ୍ଚ ହେଇଛି କେତେ, ମୁଁ ଆଉ କେତେ ଅଛି କହିପାରିବିନି ଆଜ୍ଞା। ଆଜ୍ଞା। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।